ସ୍ୱାଧୀନତାର 75 ବର୍ଷ ବିତି ଯାଇଛି ହେଲେ କିନ୍ତୁ ଆଜି ବି ଅନ୍ଧାରରେ ଜୀବନଯାପନ କରୁଛନ୍ତି ସିନ୍ଦୁରଖଳର କିଛି ଅଞ୍ଚଳବାସୀ ଆମେ ତାଙ୍କଠାରୁ ସିଧାସଳଖ ପଚାରିବୁ ଯିବା ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପସ୍ଥିତ ଅଛନ୍ତି ଆମେ ତାଙ୍କ ସାରୁ ସିଧାସଳଖ ପଚାରିବୁ ଯିବା କ'ଣ କହିବେ ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚୁଛନ୍ତି କ'ଣ ଅଭିଯୋଗ ରହିଛି ଆପଣଙ୍କର ଆପଣଙ୍କ ପରିଚୟ ପ୍ରଥମେ ମୋ ନାଁ ବତିରାଜ ପଞ୍ଚାୟତ ସାନହୁଲା ଗ୍ରାମ ସିନ୍ଦୁରଖୋଳ ସିନ୍ଦୁରଖୋଳ ମାଟିଆ ସାହି ମାନେ 75 ବର୍ଷ ହେଲା ଅଛୁ ମାନେ ପୁରା ଆମେ ଯାଇକି ଲାଇନ୍ ଯାଇନି ଲାଇନ୍ ଯାଇନି କି ରାସ୍ତା ଯେମିତି ନାହିଁ ପାଣି ପାଣି ସୁବିଧା ବି ନାହିଁ ଯେ ଆମେ ପୋଖରୀରୁ ପାଣି ଖାଉଛୁ ଏବେ ବଦଳରେ ଆପଣଙ୍କୁ କାହାକୁ ଅଭିଯୋଗ କରିଥିଲେ ଆମେ ଯାଇ ଯେଉଁ ଏମ୍ଏଲ୍ଏକି ଯାଇ ଅଭିଯୋଗ କରିଦେଲି ରାମଚନ୍ଦ୍ର ସାହୁଡ଼ି ଯାଇ ଦୁଇ ତିନି ଥର ଅଭିଯୋଗ କରିଥିଲା କରିଥିଲୁ ଦରଖାସ୍ତ ବି ଦେଇଦେଲି ଆଉ ଜଣେ ଅଛନ୍ତି ତାଙ୍କର ସହଯୋଗୀ ଅଛନ୍ତି ଆମେ ତାଙ୍କଠାରୁ ସିଧାସଳଖ ପଚାରି ପାରିବା ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଆସିଛନ୍ତି ଆପଣଙ୍କ ଦାବି ନେଇ ଆସିଛନ୍ତି କ'ଣ ରହିଛି ଆପଣଙ୍କ ଦାବି ଆମର ଆମେ ମାନେ ଯେଉଁ ଅଛୁ ମାଟିଆ ସାହିର ଆମ ପାଖକୁ ରାସ୍ତା ଯାଇନି ଲାଇନ୍ ଯାଇନି ଆମେ ବି ବହୁତ ଅସୁବିଧା ହଇରାଣରେ ପଡ଼ିଛୁ ପୋଖରୀ ଖୋଳିକି ପାଣି ଖାଉଛୁ ଆମ ଛୁଆ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି ବେଳେବେଳେ କାଦୁ ପାଣିରେ ସେଥିପାଇଁ ଆମେ ଆପଣମାନଙ୍କୁ ହାତ ଧରିକି କହୁଛୁ ଆମର କେମିତି ଅଭିଯୋଗ ସେ ଯାହା କହୁଥିଲେ ଯେ ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଆକର୍ଷଣ କରନ୍ତି ହୁଏତ ଆଗାମୀ ଦିନରେ ସେ ଅଞ୍ଚଳବାସୀ ଉପକୃତ ହେବେ ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ ଫୋକସ୍ ପ୍ଲସ୍